ଏତେ ଗାଳି ଏଇଠି ଠିଆ ହେଇଛ? ହଁ କଣ ଲାଗିବେ? ଦେଖନି ତାଙ୍କ ପୁଅ କେମିତି ପୁଅକୁ ମାରିକି କରିଛି। ମାଡ଼ ଖାଇବା ସେ ଦରକାର ସେଇଭଳିଆ। ଏଟା ଖାଇଲା ପରେ ତ ଯାଇକି ତାକୁ କହିଥିଲି ଶୋଇବ ବୋଲି। ଆଉ ଇଆଡେ ସେଠି ଖେଳୁଛି, ୟା ତା ସାଙ୍ଗର ଛୁଆ ସାଙ୍ଗର ଲାଗୁଛି। ଆଉ ମାଡ଼ ଖାଇଲା କଣ ହେଲା କି? କିଭଳିଆ ବାପ ହେଇଛ ତୁମେ? ସବୁବେଳେ ପର ଛୁଆକୁ ସପୋର୍ଟ କରୁଛ, ନିଜ ଛୁଆକୁ ସପୋର୍ଟ କରୁନ ନା। ସପୋର୍ଟ କଥା କଣ କହୁଛୁ? ସେ ଗୁଣ ସେଇଟା କରିଥିବ, ମାଡ଼ ଖାଇଥିବ। ଏବେ ମୁଁ ମାରିବି, ଦେଖ ଅପେକ୍ଷା କର। ସବୁବେଳେ ଗୋଟେ ବାହାର କଳି ଆଣିକି ତୁ ଘରେ ପୁରଉଛୁ। ତୋ ପାଇଁ ମୁଁ ଆଜି ବଦନାମ ହଉଛି। ଅତୁ ଦେଖଉଛୁ, ଅତୁ ଦେଖଉଛୁ, ଅତୁ ଆବଦାସ କରିବୁ କରିବୁ। କଣ ସବୁବେଳେ କଣ ବିନା ଦୋଷରେ ଛୁଆଟାକୁ ମାରୁଛ? ତୋରି ପାଇଁ ସେ ଆଜି ଖରାପ ହେଲାଣି, ବୁଝିପାରିଲୁ? ତୋର ଟିକେ ସବୁବେଳେ ଛୁଆଟାକୁ ସପୋର୍ଟ କରୁଛୁ, ସେଇଥିଲାଗି ସେ ଆଜି ଦେଖ ୟା ତା ଘର କଳି ଆଣିକି ଘରେ ପୁରଉଛି। କିଛି ନ ବୁଝି ନ ସୁଝିକି ସବୁବେଳେ କଣ ଛୁଆଟାକୁ ମାରୁଛ? ଦୋଷ ଜଣେ କରିବ, ସିଏ ମାଡ଼ ଖାଇବ। ତୋରି ଉପରେ ହବା ଦରକାର ମାଡ, ବୁଝିପାରିଲୁ? ଚାଲ ଧନ ଘରକୁ ଚାଲ। ଏଇଠି ବସଛୁ ଆସି କେତେବେଳୁ? ମୋ ସହିତ ତୁମେ ପାଟି କରନି, ତୁମେ ଯାଅ ତୁମ କାମ କରିବ। ଆରେ ରାଗ ନା, ମୁଁ ତୋତେ ଭଲ କଥା କହିଲି, ତୁ ରାଗ ନା। ଯାହା ବି କହିଲି ସେଟା ଆମ ଛୁଆ ପାଇଁ ହିଁ କହିଲି। ଆରେ ତୁ ରାଗ ନା, କଥାଟାକୁ ଭଲ ଭାବରେ ଚିନ୍ତା କର। ମୁଁ ଯାହା ବି କରିଛି ଠିକ କରିଛି, ଆଉ ଆମ ପାଇଁ କରିଛି, ଆମ ଛୁଆ ଭଲ ପାଇଁ କରିଛି। ଗୋଟେ କଥା ସବୁବେଳେ ମନେ ରଖ, ବୁଝିପାରିଲୁ? ନିଜ ଛୁଆକୁ କେତେବେଳେ ସପୋର୍ଟ କରିବୁନି, ଆଉ ସେ ଛୁଆ ଆଗରେ ବି ତୁ କହିବୁନି ଯେ ଚାଲ ସେ ଛୁଆକୁ ମାରିବା। ମୁଁ ମାନୁଛି ତାଙ୍କର ଭୁଲ ଥିଲେ ଆମ ଛୁଆରେ ଭୁଲ ଅଛି। ଆମେ ଯଦି ତାକୁ ସପୋର୍ଟ ଆଝୁଁ କରିବା, ତା ମୁହଁ ବଢ଼ିଯିବ। ସେ ଭାବିବ ମୁଁ ଭୁଲ କରିମି, ମୋ ବାପା ମା ମୋ ପଛରେ ଅଛନ୍ତି। ଆଜି ସେ ଛୋଟିଆ ଭୁଲ କରୁଛି, ଆଗକୁ ବଡ଼ ଭୁଲ କରିବ। ଆଉ ଆୟତ ଆମେ କରିପାରିବା? ଏ କଥାଟା ମାନେ ଚିନ୍ତା କର। ମୁଁ ଯାହା କରିଛି ଠିକ କରିଛି କି ଭୁଲ କରିଛି? ତୁମେ ଯାହା କହୁଛ ଠିକ କହୁଛ। ତୁମ ଉପରେ ରାଗିବାଟା ମୋର ଭୁଲ ହେଇଗଲା।